A few moments later. ଭଲ ଖସିବ ହେଲା ଗରମ ହେଇଯିବ ପୁରା କଷି ତୁ ହବ ତ ପୁରୀ ହବ ଆଉ କ'ଣ କରୁଛ ମୁଁ କ'ଣ କରିବି ସେ ତ ଦୌଡ଼ୁଛନ୍ତି ମୁଁ ଖାଲି ନେଇକି ସିଝେଇ ଦେବି ପ୍ରେସରରେ ତାପରେ ହେଇଯିବ ପୁରୀ ରେଡି ତରକାରୀ ରେଡି ପୁରୀଟା ଆଜ୍ଞା ପୁରୀଟା ପୁରୀଟା ତ ଆମର ସୁନା କଟା ଉଠି ସରିଲାଣି ନା ହବ ଏଇ ଗ୍ୟାସରେ ରୋଷେଇ ହବ ଏଇ ଗ୍ୟାସରେ ଏଇ ଗ୍ୟାସରେ ଏଟା ନୂଆ ହେଇଛି ଆମର ଭୁଜି ଭୁଜି ନୂଆ ହେଇଛି ଆଚ୍ଛା ଆଟା ଲୁଣି କିଣା ହେଇଛି କୋଉଠି କିଣା ହେଇଥିଲା ଆଟା ଲୁଣି ଖାଇଲା ଲଗେଇ ଏଠି ପିଆଜ କଟା ଚାଲିଛି ପୁରା କଟ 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 ବାବାରେ ଏତିକି ଲଙ୍କା ଯିବ ଆଜି ତରକାରୀ ଲଙ୍କା ବେଶୀ ପକା ନାହିଁ ଆମର କାଳିଆ ବାବୁ ଚଲେଇଛନ୍ତି ରୋଷେଇ ବେଲାବେଲି ଚାଲିଛି ଜାଲଟା ଖୋଲିଲେ ଥଣ୍ଡା ହେଇଗଲେ